ରାମନଗର ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣକୁ ସପ୍ତାହେ ବାକି ଥିବାବେଳେ ପ୍ରଚାର ଜୋର ଧରିଛି। ପ୍ରଚାର ଭିତରେ ବିଜେପି ଶିବିର ଖୁବ୍ ଉତ୍ସାହିତ ହୋଇପଡ଼ିଛି। ପ୍ରତ୍ୟେକ ଦିନ ଦଳରେ ନୂଆ ନୂଆ ନେତା ଆସି ମିଶୁଛନ୍ତି। ତା ସହିତ ଗୁରୁବାର ଦିନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସି ଅସୁରାଳୀ ଷ୍ଟ୍ରକ୍ଚର ପଡ଼ିଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବା ପରେ କର୍ମୀ ଉତ୍ସାହିତ ହୋଇପଡ଼ିଛନ୍ତି। ଏହାରି ଭିତରେ ସୁରଜକୁ ବଳ ଦେଇଛନ୍ତି ଦାଦନ ଶ୍ରମିକ। ଦେଶ ବିଦେଶରେ କାମ କରୁଥିବା ଯୁବକମାନେ ଆସି ପ୍ରବାସୀ ସମ୍ମିଳନୀ କରିଛନ୍ତି। ବିଶେଷ କରି ଅନ୍ୟ ରାଜ୍ୟରେ ଦାଦନ ଖଟୁଥିବା ଯୁବକମାନଙ୍କୁ ଗାଁକୁ ଗାଁ ବୁଲି ସୁରଜଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଭୁଲ ନୀତି ଯୋଗୁଁ ସେମାନେ ନିଜ ଅଞ୍ଚଳରେ କାମ ପାଉନାହାନ୍ତି। ପର ରାଜ୍ୟରେ ଯାଇ ଦାଦନ ଖଟୁଥିବା କହି ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ଦୋବଲ, ଖଡ଼ିପଦା, ଆନନ୍ଦପୁର, ଧୂସୁରୀ, କୋଠାର, ଅସୁରାଳୀ ଛକରେ ଦାଦନମାନେ ପଥପ୍ରାନ୍ତ ସଭା କରୁଛନ୍ତି। ରାଜ୍ୟରେ ସବୁ ସାଧନ ଥାଇ ବି ଦୁର୍ନୀତି ଓ ସରକାରଙ୍କ ମୂଳ ନୀତି ଯୋଗୁଁ ସେମାନେ ଆଜି ବାହାର ରାଜ୍ୟରେ ଯାଇ ଖଟୁଛନ୍ତି। କିଏ ସୁରତରେ ତ କିଏ ହାଇଦ୍ରାବାଦରେ, ଆଉ କିଏ କେରଳରେ ତ କିଏ କର୍ଣ୍ଣାଟକରେ ଦିନ ମଜୁରିଆ ଭଳି କାମ କରୁଛନ୍ତି। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ନେଇ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ନିଜର 15 ମାସ କାର୍ଯ୍ୟକାଳରେ ବିଧାନସଭାରେ ବାରମ୍ବାର କଥା ଉଠାଇଛନ୍ତି। ଏହାସହ 5 ବର୍ଷରେ ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯେତିକି ପ୍ରବାସୀ ଧାମନଗରବାସୀ ରହିଲେ, ଧାମନଗର ବାହାରେ ଯେଉଁମାନେ କର୍ମସଂସ୍ଥାନ କରିବା ପାଇଁ ନିଜର ପେଟର ଭୋକ ମେଣ୍ଟେଇବା ପାଇଁ ନିଜ ଅଞ୍ଚଳରେ ଚାକିରି ନ ପାଇ, ନିଜ ଅଞ୍ଚଳରେ ରୋଜଗାର ନ ପାଇ ଯାଉଛନ୍ତି ବାହାରକୁ ସେମାନଙ୍କୁ ଅନୁରୋଧ କରୁଛି, ଆଜ୍ଞା ଆସନ୍ତା ଜୁନ୍ 1 ତାରିଖ ଦିନ ଆପଣ ଧାମନଗରରେ ରହି ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ। ମୁଁ କହିବି ନାହିଁ ମୋତେ ଭୋଟ ଦିଅନ୍ତୁ, ମୁଁ କହିବି ଯୋଗ୍ୟ ବ୍ୟକ୍ତିକୁ ଆଜ୍ଞା ଭୋଟ ଦିଅନ୍ତୁ, ଯିଏ ଚାକିରିର କଥା କହୁଥିବ, ଯିଏ ଯୁବକମାନଙ୍କୁ ରୋଜଗାର ଦେବା କଥା କହୁଥିବ, ଯାହା ପାଖରେ ସ୍ୱପ୍ନ ଥିବ, ସମ୍ଭାବନା ଥିବ, ସୁଚିନ୍ତିତ ପ୍ଲାନ୍ ଥିବ ଧାମନଗରର ବେରୋଜଗାରୀକୁ ଦୂରୀକରଣ କରିବା ପାଇଁ, ଆଜ୍ଞା ମୁଁ ଆପଣମାନଙ୍କୁ କହିବି ଆପଣମାନେ ଧାମନଗରକୁ ଆସନ୍ତୁ। ଓଡ଼ିଶାରେ ଆଜିର ଦିନରେ ଆଜ୍ଞା ଦାଦନ ସମସ୍ୟା ବହୁତ ବଡ଼ କଥା। ପାଖାପାଖି 1.5 କୋଟି ଓଡ଼ିଶା ବାହାରେ ରହୁଛନ୍ତି। ସୁରଟ, ବେଙ୍ଗଲୋର ଠାରୁ ଆରମ୍ଭ କରି ମୁମ୍ବାଇ, ଚେନ୍ନାଇ ପର୍ଯ୍ୟନ୍ତ ଆମର ପିଲା ତାମିଲନାଡୁରେ ଯାଇ କାମ କରୁଛନ୍ତି, ଆମର ପିଲା କର୍ଣ୍ଣାଟକରେ ଯାଇ କାମ କରୁଛନ୍ତି। ସେସବୁ ସରକାର ତାଙ୍କ ରାଜ୍ୟର ପିଲାଙ୍କୁ ଚାକିରି ଦେଇ, ତାଙ୍କ ରାଜ୍ୟର ପିଲାଙ୍କୁ କର୍ମସଂସ୍ଥାନ ଦେଇ ଆମ ପିଲାଙ୍କୁ କର୍ମସଂସ୍ଥାନ ଦେଇପାରୁଛି, ହେଲେ 25 ବର୍ଷର ସରକାର ଓଡ଼ିଶା ଭିତରେ ଓଡ଼ିଆ ପିଲାଙ୍କୁ କାହିଁକି ଚାକିରି ଦେଇପାରୁଛି। ମେ 5 ତାରିଖରେ ଏନେଇ ସୂର୍ଯ୍ୟବଂଶୀ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ପରେ ପୁଣି ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ କିଭଳି ଚାକିରି ଦେବେ ତାହାର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଥିବା ନେଇ ନିଜ ଫେସବୁକ୍ ପେଜ୍ରେ ପୋଷ୍ଟ କରିଥିଲେ। ଆଜିର ଦିନରେ ଲଢେଇ ହେବ ଯୁବକମାନଙ୍କ ହାତକୁ ରୋଜଗାର କିଏ ଦେଇପାରୁଛି। ଆମେ ବିଗତ ନିର୍ବାଚନରେ କହିଥିଲୁ ବେରୋଜଗାରୀ କଥା, ଯୁବକମାନଙ୍କୁ ରୋଜଗାର ଦେବାର କଥା ଆମର ପ୍ରାଥମିକତା। ଧାମନଗର ନିର୍ବାଚନ ମଣ୍ଡଳୀରେ ଆଜ୍ଞା ଭାରତ ବର୍ଷର 5ମ ସ୍କିଲ ଇଣ୍ଡିଆ ସେଣ୍ଟର ଆମେ ଧାମନଗର ନିର୍ବାଚନ ମଣ୍ଡଳୀରେ ଖୋଲିଛୁ। ଯୁବକମାନେ, ଯୁବତୀମାନେ ଏଠୁ କୁଶଳୀ ହେବେ ଏବଂ ଚାକିରି ପାଇବେ, ଇଏ ଆଜ୍ଞା ଏକମାତ୍ର ଆଶା। ଏହାକୁ ଦେଖି ବାହାର ରାଜ୍ୟରେ ଦାଦନ ଖଟୁଥିବା ଧାମନଗର ଯୁବକମାନେ ସ୍ୱତଃପ୍ରବୃତ ହୋଇ ଧାମନଗର ଫେରି ଆସିଛନ୍ତି, ଆଉ ସୁରଜଙ୍କ କଥାକୁ ଭରସା କରି ତାଙ୍କୁ ସମର୍ଥନ ଜଣାଉଥିବା କହିଛନ୍ତି ଦାଦନ ଶ୍ରମିକମାନେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।